ସ୍ୱାଗତମ ପିଲାମାନେ, ଆମ ଚାଟଶାଳୀର ଆଉ ଏକ ଭିଡ଼ିଓକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀ ବହିର ଗଣିତରେ ସଂରଚନାର ବିଷୟଟିକୁ ପଢ଼ିବା ଏବଂ ଏହାର ପ୍ରଶ୍ନ ଉତ୍ତର ଗୁଡ଼ିକୁ କରିବା। ପ୍ରଥମେ ଆମେ ସଂଖ୍ୟାରେ ସଂରଚନା ଗୁଡ଼ିକୁ ଜାଣିବା। ଦେଖ ପିଲାମାନେ, ଏଠାରେ ବିଭିନ୍ନ ପ୍ରକାର ସଂଖ୍ୟା ବିଷୟରେ ଦିଆଯାଇଛି। ପ୍ରଥମ ସଂଖ୍ୟା ହେଉଛି 111। ପରବର୍ତ୍ତୀ ସଂଖ୍ୟା ଗଣନ ସଂଖ୍ୟା, ଯାହାକି 1, 2, 3, 4, 5, 6, 7, ଏଇଭଳି ଆମର ସମସ୍ତ ସଂଖ୍ୟା। ଏହାର ପରବର୍ତ୍ତୀ ସଂଖ୍ୟା ଅଯୁଗ୍ମ ସଂଖ୍ୟା। ଆମେ ଜାଣୁ ଅଯୁଗ୍ମ ସଂଖ୍ୟା 1, 3, 5, 7, 9, ଏଇଭଳି ସଂଖ୍ୟା ଗୁଡ଼ିକ ଅଯୁଗ୍ମ ସଂଖ୍ୟା। ଏହାର ପରବର୍ତ୍ତୀ ସଂଖ୍ୟା ହେଉଛି ଯୁଗ୍ମ ସଂଖ୍ୟା, 2, 4, 6, 8, ଏସବୁ ହେଉଛି ଯୁଗ୍ମ ସଂଖ୍ୟା। ଏହାପରେ ତ୍ରିକୋଣୀୟ ସଂଖ୍ୟା, ଏହାପରେ ବର୍ଗ ସଂଖ୍ୟା, ଘନ ସଂଖ୍ୟା, 2 ଆଧାର ବିଶିଷ୍ଟ ସଂଖ୍ୟା, 3 ଆଧାର ବିଶିଷ୍ଟ ସଂଖ୍ୟା। ତ ଏଇ ସଂଖ୍ୟା ଗୁଡ଼ିକର ଏଭଳି କାହିଁକି ନାମକରଣ ହୋଇଛି, ଏହା ଆମେ ଏଇ ସଂଖ୍ୟା ଗୁଡ଼ିକୁ ଚିତ୍ରିତ ଉପସ୍ଥାପନା କରିବା ଦ୍ୱାରା ଭଲ ଭାବରେ ବୁଝିପାରିବା। ବର୍ତ୍ତମାନ ଏଠାରେ ଦେଖ, ସମସ୍ତ ସଂଖ୍ୟା 111 ହେଲେ ସେ ପ୍ରତ୍ୟେକ 1 ପାଇଁ 111 ଗୋଟିଏ ବିନ୍ଦୁ ଦେଇ ଚାଲିଛି। ତ ଏଠି ସମସ୍ତ ସଂଖ୍ୟାକୁ ସେ 111 ଦ୍ୱାରା ସୂଚିତ କରିଛି, ତା ସହିତ ଏହାର ଚିତ୍ରିତ ଉପସ୍ଥାପନା ମଧ୍ୟ ସେ ଦେଇଛି। ଏହାପରେ ଆମର ଆସୁଛି ଗଣନ ସଂଖ୍ୟା। ଗଣନ ସଂଖ୍ୟା 1, 2, 3, 4, 5, 6, 7, ଏଇଭଳି ସବୁ ସଂଖ୍ୟା ହେଉଛି ଗଣନ ସଂଖ୍ୟା। ତ ସଂଖ୍ୟା ଅନୁସାରେ ସେ ବିନ୍ଦୁକୁ ଦେଇ ଚିତ୍ରିତ ଉପସ୍ଥାପନା କରିଛି। ତାପରେ ସଂଖ୍ୟା ହେଉଛି ଆମର ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟା ଦେଖ, 1 ଗୋଟିଏ ବିନ୍ଦୁ, 3 ତିନୋଟି ବିନ୍ଦୁ, 5 ପାଞ୍ଚଟି ବିନ୍ଦୁ, 7 ସାତଟି ବିନ୍ଦୁ, 9 ନଅଟି ବିନ୍ଦୁ। ଏହିପରି ଆମେ ଆଗକୁ ବି କରିପାରିବା। ଏହାପରେ ଆସିଲା ଯୁଗ୍ମ ସଂଖ୍ୟା। ଯୁଗ୍ମ ସଂଖ୍ୟା ମଧ୍ୟ ଠିକ୍ ସେହିଭଳି 2, 4, 6, 8, 10, ଏଇଭଳି ଆଗକୁ ଆହୁରି ଅଛି। ତ ବର୍ତ୍ତମାନ ଦେଖ, 2 ପାଇଁ 2ଟି ବିନ୍ଦୁ, 4 ପାଇଁ 4ଟି ବିନ୍ଦୁ, 6 ପାଇଁ 6ଟି, 8 ପାଇଁ 8ଟି ଓ 10 ପାଇଁ 10ଟି ବିନ୍ଦୁ ଦେଇ ସେ ସଂଖ୍ୟା ଗୁଡ଼ିକୁ ଚିତ୍ର ଦ୍ୱାରା ଉପସ୍ଥାପନ କରିଛି। ବର୍ତ୍ତମାନ ତ୍ରିକୋଣୀୟ ସଂଖ୍ୟା ଦେଖ, 1, 3, 6, 10, 15, ଏଇଭଳି ଦେଇଛି ସଂଖ୍ୟା ଗୁଡ଼ିକୁ। ଏହା ତ୍ରିକୋଣୀୟ କାହିଁକି ଦେଖ, 1 ପାଇଁ 1, 3 ପାଇଁ 3ଟି ବିନ୍ଦୁ, 6 ପାଇଁ 6ଟି ବିନ୍ଦୁ, 10 ପାଇଁ 10ଟି ବିନ୍ଦୁ ଓ 15 ପାଇଁ 15ଟି ବିନ୍ଦୁକୁ ଏଠି ଚିତ୍ର ଦ୍ୱାରା ଉପସ୍ଥାପନ କରାଯାଇଅଛି। ବର୍ତ୍ତମାନ ଦେଖ ପିଲାମାନେ, ବିନ୍ଦୁ ଗୁଡ଼ିକୁ ଏଭଳି ଭାବରେ ସେ ସଜେଇଛି ଯେପରି ପ୍ରତ୍ୟେକ ଚିତ୍ର ଏକ ତ୍ରିଭୁଜ ଆକାରର ବା ତିନି କୋଣ ବିଶିଷ୍ଟ ଚିତ୍ର ହୋଇଛି। ତେଣୁ ଏହି ଚିତ୍ରକୁ ତ୍ରିକୋଣୀୟ ଚିତ୍ର କୁହାଯାଇଛି। ବର୍ତ୍ତମାନ ଦେଖ ବର୍ଗ ସଂଖ୍ୟା, 1, 4, 9, 16, 25, ଏସବୁ ହେଲେ ବର୍ଗ ସଂଖ୍ୟା। ଏଠାରେ ସଂଖ୍ୟା ଅନୁସାରେ ସେ ବିନ୍ଦୁ ଦେଇ ସଂଖ୍ୟା ଗୁଡ଼ିକୁ ସୂଚିତ କରିଛି। ଦେଖ ପିଲାମାନେ, ଉଭୟ ତମର ସ୍ତମ୍ଭ ଆକାରରେ ଏବଂ ଧାଡ଼ି ଆକାରରେ ସମାନ ସମାନ ସଂଖ୍ୟା ରହିଛି, ତେଣୁ ଏହାକୁ ବର୍ଗ ସଂଖ୍ୟା କୁହାଯାଉଛି। ବର୍ତ୍ତମାନ ଘନ ସଂଖ୍ୟା ଦେଖ, ପ୍ରତ୍ୟେକ ସଂଖ୍ୟାକୁ ସେ ଏକ କ୍ୟୁବ୍ ଦ୍ୱାରା ସୂଚିତ କରିଛି। ଯେଭଳି 1 ପାଇଁ ଗୋଟିଏ କ୍ୟୁବ୍, 8 ପାଇଁ ସେ 8ଟି କ୍ୟୁବ୍ ଏବଂ 27 ପାଇଁ 27ଟି କ୍ୟୁବ୍, 64 ପାଇଁ 64 ଏବଂ 125 ପାଇଁ 125ଟି କ୍ୟୁବ୍କୁ ସେ ଘନ ବସ୍ତୁ ଆକାରରେ ସଜେଇ ରଖିଛି। ବର୍ତ୍ତମାନ ଆମେ ଯିବା ଆମର ପ୍ରଥମ ପ୍ରଶ୍ନକୁ। ପ୍ରଶ୍ନ 1, ସାରଣୀ 2ରେ ଦିଆଯାଇଥିବା ସଂଖ୍ୟାକ୍ରମର ଚିତ୍ରିତ ଉପସ୍ଥାପନାକୁ ନିଜ ଖାତାରେ ଲେଖ ଏବଂ ପ୍ରତ୍ୟେକ କ୍ରମ ପାଇଁ ପରବର୍ତ୍ତୀ ଚିତ୍ର ଅଙ୍କନ କର। ବର୍ତ୍ତମାନ ଦେଖ, ଏଠି ଆମର ସାରଣୀ 2ର ଚିତ୍ରଟି ଅଛି। ଏଠାରେ ସେ କହୁଛି ପ୍ରତ୍ୟେକ କ୍ରମକୁ ଦେଖିକି ତା ପରବର୍ତ୍ତୀ କ୍ରମକୁ ଆମେ ଲେଖିବା। ପ୍ରଥମେ 1 1 1 ଅଛି, ତେଣୁ ତା ପରବର୍ତ୍ତୀ କ୍ରମଟି ସେଇ 1 ହିଁ ହେବ ଏବଂ ଗୋଟିଏ ବିନ୍ଦୁ ଦେଇଦେବା। ତା ପର ସଂଖ୍ୟାଟି ଅଛି ଆମର 1, 2, 3, 4, 5। ତ 1 ପାଇଁ ଗୋଟେ ବିନ୍ଦୁ, 2 ପାଇଁ 2ଟି ବିନ୍ଦୁ, ଏହି କ୍ରମରେ ଗଲେ ଏହାର ପରବର୍ତ୍ତୀ ସଂଖ୍ୟା ହେବ 6। 6 ପାଇଁ ଆମେ 6ଟି ବିନ୍ଦୁ ଦେଇଦେବା। ଏହାପରେ ଆସିବ ଆମର ଅଯୁଗ୍ମ ସଂଖ୍ୟା 1, 3, 5, 7, 9। ପିଲାମାନେ, ଏହାର ସଂରଚନାଟିକୁ ତମେମାନେ ଆଗେ ପ୍ରଥମେ ଲକ୍ଷ୍ୟ କର। ଦେଖ, 1 ପାଇଁ ଗୋଟିଏ ବିନ୍ଦୁ, 3 ପାଇଁ ଗୋଟେ ବିନ୍ଦୁ, ତାପରେ 2ଟି ବିନ୍ଦୁ, 5 ପାଇଁ ଉପରେ ରହିଲା 2ଟି ବିନ୍ଦୁ, ତଳେ 3ଟି ବିନ୍ଦୁ, 7 ପାଇଁ ଉପରେ ରହିଲା 3ଟି ବିନ୍ଦୁ, ତଳେ 5ଟି ବିନ୍ଦୁ। ଏହିଭଳି ତା ପରବର୍ତ୍ତୀ ସଂଖ୍ୟା ହେବ 11। 11 ପାଇଁ ଉପରେ ରହିଯିବ 5ଟି ବିନ୍ଦୁ, ତଳେ ରହିଯିବ 6ଟି ବିନ୍ଦୁ। ଏହାର ପରବର୍ତ୍ତୀ ସଂଖ୍ୟା ଯୁଗ୍ମ ସଂଖ୍ୟା 2, 4, 6, 8, 10। ତ ଏହାର ପରବର୍ତ୍ତୀ ହେଇଯିବ 12। 12ଟି ବିନ୍ଦୁକୁ ସେଇଭଳି ସମାନ ସମାନ ବିନ୍ଦୁ ଦ୍ୱାରା ଆମେ ସୂଚିତ କରିବା। ଏହାର ପରବର୍ତ୍ତୀ ସଂଖ୍ୟା ହେଉଛି ତ୍ରିକୋଣୀୟ ସଂଖ୍ୟା। ତ୍ରିକୋଣୀୟ ସଂଖ୍ୟା 1, 3, 6, 10, 15। 15ର ଠିକ୍ ପରବର୍ତ୍ତୀ ସଂଖ୍ୟା ହେବ, ଦେଖ ପ୍ରଥମେ ଏଠାରେ ଛୁଆମାନେ ଏହାର ପ୍ୟାଟର୍ନକୁ ଲକ୍ଷ୍ୟ କର। ପ୍ରଥମେ 1, ତାପରେ ବିନ୍ଦୁକୁ 3, ତାପରେ 3, 2, 1, ତାପରେ 4, 3, 2, 1, ତାପରେ 5, 4, 3, 2, 1। ତ ଏହାର ପରବର୍ତ୍ତୀ ସଂଖ୍ୟା ହେବ 6, 5, 4, 3, 2, 1। ତ ଏବେ ଟୋଟାଲ୍ ବିନ୍ଦୁକୁ ଗଣିଦେଲେ ହେଇଯାଉଛି ଆମର 21। ତେଣୁ ଏହାର ପରବର୍ତ୍ତୀ ସଂଖ୍ୟାଟି ହେବ 21। ଏହାପରେ ବର୍ଗ ସଂଖ୍ୟା 1, 4, 9, 16, 25। 1 1ର ବର୍ଗ, 4 2ର ବର୍ଗ, 9 3ର ବର୍ଗ, 4ର ବର୍ଗ 16, 5ର ବର୍ଗ 25। ଏହା ପର ସଂଖ୍ୟା ହେବ 6ର ବର୍ଗ 36। ତେଣୁ ଏଠାରେ 36ଟି ବିନ୍ଦୁକୁ ଆମେ ସଜାଇବା। ଏଭଳି ସଜାଇବା, ଧାଡ଼ି ପଟେ ଏବଂ ସ୍ତମ୍ଭ ଆକାର ଉଭୟ ଆଡ଼େ ସମାନ ସମାନ ବିନ୍ଦୁ ରଖିବା। ଦେଖ ପିଲାମାନେ, ମୁଁ କିପରି ସଜାଉଛି। ହେଇଗଲା 36ଟି ବିନ୍ଦୁର ଚିତ୍ରିତ ଉପସ୍ଥାପନା। ଏହାପରେ ଯିବା ଘନ ସଂଖ୍ୟା। ଘନ ସଂଖ୍ୟା 1, 8, 27, 64, 125। 1 1ର ଘନ, 8 2ର ଘନ, 27 3ର ଘନ, 64 4ର ଘନ, 125 5ର ଘନ। ତେବେ ଏହା ପରବର୍ତ୍ତୀ ସଂଖ୍ୟା ହେବ 6ର ଘନ। 6ର ଘନକୁ ଆମେ 216 ହେବ। ଏହାକୁ କ୍ୟୁବ୍ ଆକାରରେ ପରବର୍ତ୍ତୀ ଚିତ୍ରରେ ଉପସ୍ଥାପନା କରିବା। ପରବର୍ତ୍ତୀ ପ୍ରଶ୍ନ, 1, 3, 6, 10, 15କୁ କାହିଁକି ତ୍ରିକୋଣିଆ ସଂଖ୍ୟା କୁହାଯାଏ? କାରଣ ଏହି ସଂଖ୍ୟା ଗୁଡ଼ିକୁ ଯେତେବେଳେ ଆମେ ବିନ୍ଦୁମାନଙ୍କ ମାଧ୍ୟମରେ ପରିପ୍ରକାଶ କରୁ ବା ଚିତ୍ରିତ ଉପସ୍ଥାପନା କରୁ, ସେହି ସମୟରେ ଏହାର ଆକାର ଏକ ତ୍ରିକୋଣ ବା ତ୍ରିଭୁଜ ଆକାରର ହୋଇଥିବାରୁ ଏହାକୁ ତ୍ରିକୋଣୀୟ ସଂଖ୍ୟା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, 1, 4, 9, 16, 25କୁ କାହିଁକି ବର୍ଗ ସଂଖ୍ୟା ବା ବର୍ଗ କୁହାଯାଏ? ଏହି ସଂଖ୍ୟା ଗୁଡ଼ିକୁ ଯେତେବେଳେ ଆମେ ବିନ୍ଦୁ ମାଧ୍ୟମରେ ବା ଏହାର ଚିତ୍ରିତ ଉପସ୍ଥାପନା କରୁ, ଏହା ଉଭୟ ସ୍ତମ୍ଭ ଏବଂ ଧାଡ଼ିରେ ସମାନ ସଂଖ୍ୟକ ବିନ୍ଦୁକୁ ଆମେ ସ୍ଥାପନ କରି ଏକ ବର୍ଗର ଆକାର ଦେଇପାରୁ। ତେଣୁ ଏହିଭଳି ସଂଖ୍ୟାକୁ ଆମେ ବର୍ଗ ସଂଖ୍ୟା ବୋଲି କହିଥାଉ। 3 ନମ୍ବର ପ୍ରଶ୍ନ, 1, 8, 27, 64, 125କୁ କାହିଁକି ଘନ ସଂଖ୍ୟା କୁହାଯାଏ? କାରଣ ଯେହେତୁ ଏହି ସଂଖ୍ୟା ଗୁଡ଼ିକୁ ଆମେ ତ୍ରୈମାତ୍ରିକ ଆକାରରେ ପ୍ରକାଶ କରିପାରୁ, ତେଣୁ ଏହାକୁ ଘନ ସଂଖ୍ୟା କୁହାଯାଏ। ଦେଖ, ଏଠାରେ ଚିତ୍ର ଗୁଡ଼ିକୁ କ୍ୟୁବ୍ ଆକାରରେ ଉପସ୍ଥାପିତ ହୋଇଛି। ଆମେ ତେଣୁ ତ୍ରୈମାତ୍ରିକ ବସ୍ତୁ ଗୁଡ଼ିକର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ରହିଥାଏ। ଯେଉଁଭଳି ଏଠାରେ ପ୍ରତ୍ୟେକ ଚିତ୍ରର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ରହିଛି, ତେଣୁ ଏଭଳି ସଂଖ୍ୟାକୁ ଘନ ସଂଖ୍ୟା କୁହାଯାଏ। 3 ନମ୍ବର ପ୍ରଶ୍ନ, ତୁମେମାନେ ଲକ୍ଷ୍ୟ କରିଥିବ ଯେ 36 ହେଉଛି ଏକ ତ୍ରିକୋଣୀୟ ସଂଖ୍ୟା ଏବଂ ଏକ ବର୍ଗ ସଂଖ୍ୟା। ଅର୍ଥାତ୍ 36ଟି ବିନ୍ଦୁକୁ ନେଇ ଉଭୟ ତ୍ରିକୋଣୀୟ ଚିତ୍ର ଏବଂ ବର୍ଗ ଚିତ୍ରରେ ସମ୍ପୂର୍ଣ୍ଣ ରୂପେ ସଜାଇ ପାରିବା। ତୁମେ ଖାତାରେ ଚିତ୍ର କରି ଏହାକୁ ଦେଖାଅ। ଏଥିରୁ ଜଣାଯାଉଛି ଯେ ସମାନ ସଂଖ୍ୟାକୁ ଭିନ୍ନ ଭିନ୍ନ ଉପାୟରେ ପରିସ୍ଥିତି ଅନୁଯାୟୀ ଉପସ୍ଥାପନ କରାଯାଇପାରିବ। ତୁମେ ଏହିପରି ଅନ୍ୟ କିଛି ସଂଖ୍ୟାକୁ ବିଭିନ୍ନ ଉପାୟରେ ଚିତ୍ରିତ ଉପସ୍ଥାପନା କରିବାକୁ ଚେଷ୍ଟା କର। ଦେଖ ପିଲାମାନେ, ଏଠାରେ କୁହାଯାଇଛି 36 ହେଉଛି ଏଭଳି ସଂଖ୍ୟା ଯାହାକୁ ଆମେ ଉଭୟ ବର୍ଗ ଏବଂ ତ୍ରିକୋଣୀୟ ଆକାରରେ ଚିତ୍ରିତ ଉପସ୍ଥାପନା କରିପାରିବା। ସେ ବର୍ତ୍ତମାନ କହୁଛି ଯେ ଏହିଭଳି ତୁମେ ନିଜେ ଆଉ ଏକ ସଂଖ୍ୟା ସୃଷ୍ଟି କର ଏବଂ ତାହାକୁ ଏହିଭଳି ଚିତ୍ର ଦ୍ୱାରା ସୂଚିତ କର। ଆସ ଏହାର ପରବର୍ତ୍ତୀ ସଂଖ୍ୟା ଦେଖିବା। ସେହିଭଳି ଆଉ ଏକ ସଂଖ୍ୟା ହେଉଛି 64। 64 8ର ବର୍ଗ 64, 4ର କ୍ୟୁବ୍ 64। ବର୍ତ୍ତମାନ ଆମେ 64କୁ ତାର ଚିତ୍ରିତ ଉପସ୍ଥାପନା କରିବା। ଦେଖ, ଏଠାରେ ବିନ୍ଦୁ ଆକାରରେ ଆମେ 64କୁ ଉପସ୍ଥାପନ କରିଛୁ ଏବଂ କ୍ୟୁବ୍ ଆକାରରେ ମଧ୍ୟ ଉପସ୍ଥାପନା କରିଛେ। ଏହାର ପରବର୍ତ୍ତୀ ପ୍ରଶ୍ନ ହେଉଛି, ନିମ୍ନରେ ଦିଆଯାଇଥିବା ସଂଖ୍ୟାକ୍ରମକୁ ତୁମେ କ'ଣ କହିବ? ଦେଖ, ଏହାର କ୍ରମଟିକୁ ଲକ୍ଷ୍ୟ କଲେ ଜଣାପଡ଼ିବ ଯେ ଏହା ଏକ ଷଡ଼ଭୁଜ ଆକାରରେ ଅଛି। ତେଣୁ ଏସବୁକୁ ଷଡ଼ଭୁଜୀୟ ଚିତ୍ର କୁହାଯାଉଛି। ତ ବର୍ତ୍ତମାନ ଅଛି ଯେ ଏହାର ପରବର୍ତ୍ତୀ ସଂଖ୍ୟାଟି କେତେ ହେବ ଲେଖ ଏବଂ ତାକୁ ଚିତ୍ରରେ ଦର୍ଶାଅ। ତ ଏହାର ପରବର୍ତ୍ତୀ ସଂଖ୍ୟାଟି ହେବ ଆମର 61। ଏହାକୁ ମଧ୍ୟ ଆମେ ବିନ୍ଦୁ ଦ୍ୱାରା ଏକ ଷଡ଼ଭୁଜ ଆକାରରେ ଚିତ୍ରିତ କରି ଦେଖାଇବା। ଦେଖ, ଏଠାରେ ବିନ୍ଦୁ ମାଧ୍ୟମରେ ଏହାକୁ ଏକ ଷଡ଼ଭୁଜ ଆକାରରେ ଚିତ୍ରିତ କରି ଦେଖାଯାଇଛି। ବର୍ତ୍ତମାନ ଆମର ଶେଷ ପ୍ରଶ୍ନ 5 ନମ୍ବର ପ୍ରଶ୍ନ, 2ର ଘାତ ବିଶିଷ୍ଟ ସଂଖ୍ୟାକ୍ରମକୁ ଚିତ୍ରରେ ଦର୍ଶାଇବା ପାଇଁ ତୁମେ ଉପାୟ ଚିନ୍ତା କରିପାରିବ କି? ସେହିପରି 3ର ଘାତ ସଂଖ୍ୟାକ୍ରମର ଚିତ୍ରିତ ଉପସ୍ଥାପନ କର। ଦେଖ, ଏଠାରେ 2ର ଘାତ କ୍ରମକୁ ଚିତ୍ରରେ ଉପସ୍ଥାପନ କରାଯାଇଛି। 2ର ଘାତ 1 2, 2ର ଘାତ 2 4, 2ର ଘାତ 3 8, 2ର ଘାତ 4 16। ସେହିଭଳି ଆମେ ବର୍ତ୍ତମାନ 3ର ଘାତ କ୍ରମକୁ ଦର୍ଶାଇବା। ଦେଖ, ପ୍ରଥମେ 3ର ଘାତ 1 3, 3ର ଘାତ ଯେତେବେଳେ ଆମର 2 ହେବ 3 3 9, ତ ଆମେ 9ଟି ବିନ୍ଦୁ ଦ୍ୱାରା ଏହାକୁ ସୂଚାଇବା। 3ର ଘାତ 3 ହେବା ସମୟରେ ହେବ 27। ତେବେ 27କୁ ପୁଣି ଆଉ ଥରେ ଆମେ 27ଟି ବିନ୍ଦୁ ଦ୍ୱାରା ବର୍ଗ ଆକାର କ୍ୟୁବ୍ ଆକାରରେ ସୂଚାଇବା। ପ୍ରତ୍ୟେକ କ୍ୟୁବ୍ରେ 9 9ଟି କରି ରଖି ଆମେ 3ଟି କ୍ୟୁବ୍ ବନେଇବା। ଏହା ହେଇଯିବ 27ର ଚିତ୍ରିତ ଉପସ୍ଥାପନ। ଦେଖ, ଏଠାରେ 9 9ଟି କରି ଆମେ 3ଟି କ୍ୟୁବ୍ ଆକାରରେ ବିନ୍ଦୁ ଦ୍ୱାରା 27କୁ ସୂଚିତ କରିଛୁ। ଏହା 3ର କ୍ୟୁବ୍ 27କୁ ସୂଚିତ କରୁଛି। ଏଠାରେ ପିଲାମାନେ, ଆଜି ଆମର ପ୍ରଥମ ଅଧ୍ୟାୟର 1 ନମ୍ବର ଠାରୁ 5 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନର ଉତ୍ତର ଏଠି ଆମେ କରିକିରି ଦେଖିଲୁ। ଯଦି ଆଜିର ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନେବ। ଧନ୍ୟବାଦ। ଦେଖାହେବ ଆଉ ଏକ ଭିଡ଼ିଓରେ ଏବଂ ଆଉ ଏକ ନୂଆ ଅଧ୍ୟାୟ ସହିତ।